ଫୁଲୁଛି ସୁବର୍ଣ୍ଣରେଖା। ତଳିଆ ଅଞ୍ଚଳରେ ପଶିଲା ପାଣି, ଚାରୋଟି ବ୍ଲକ ଜଳମଗ୍ନ, ବୁଡ଼ିଲା ରାସ୍ତା ଘର, ଯେଉଁଆଡ଼େ ଦେଖ ପାଣି ହିଁ ପାଣି। ଜଳ ଘେରରେ ଶହ ଶହ ଲୋକେ, ସୁବର୍ଣ୍ଣରେଖା ନଦୀରେ ବଢ଼ୁଛି ଜଳସ୍ତର। ଜଳେଶ୍ୱର ରାଜଘାଟରେ ବିପଦ ସଙ୍କେତ 10.45 meters ଟପିଛି, ଫଳରେ ନଦୀ ଆଖପାଖ ଗାଁମାନଙ୍କରେ ପାଣି ପଶିଯାଇଛି। ଭୋଗରାଇ ବାଲିଆପାଳ ସମେତ 4 blocks ବିଭିନ୍ନ ଗାଁ ଓ ଚାଷଜମି ଜଳମଗ୍ନ ରହିଛି। ଗୁଦମାନ ସିଂ, ସୂର୍ଯ୍ୟପୁର, ଗୁଣପୁର, ଆଠବାଟିଆ, ଶୁଙ୍ଗମୁହ, ବିଷ୍ଣୁପୁର, ଅସ୍ତି, ମଧୁପୁରା ଗାଁରେ ପାଣି ପଶିଛି। ଅଣ୍ଟାଏ ପାଣିରେ ଲୋକମାନେ ଯା ଆସ କରୁଥିବା ବେଳେ ଘରେ ପାଣି ପଶିଛି। ରାସ୍ତାରେ ବି ଚାଲୁଛି ପାଣି, ଫଳରେ ଯାତାୟାତ ଠପ୍ ହୋଇପଡ଼ିଛି। ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ଆଗଥର ପ୍ରଶାସନ ଡିକ୍ଲିୟର କରିଥିଲା, ଏ ବର୍ଷ ପ୍ରଶାସନ ଏଥର ବନ୍ୟାରେ କିଛି ବି ଡିକ୍ଲିୟର କଲାନି, ଯାହାକି ଆମେ ଜାଣିପାରିଲୁ ନାହିଁ। ସବୁ ଚାଷ ଜମି ତଳା ମାରା ହେଇ ବିଲରେ ଥିଲା, ସେ ଗୁଡ଼ା ବି ରାତି ରାତ ଭାସିଗଲା, ଆଉ କ'ଣ କରିବୁ? ପ୍ରଶାସନ ଏମିତି ତରବରିଆ କାମ କଲେ ଆମେ କ'ଣ କରିବୁ? 13 ଗ୍ରାମ ପୁରା ବୁଡ଼ିକି ଅଛି, ତାଙ୍କ ଘର ଭିତରକୁ ପୁରା ପାଣି ପଶିଗଲାଣି। ଏପଟେ ଆମର ତଳବାଲିଆପାଳ, ଶୁଙ୍ଗମୁହ, ସେପଟେ ବିଷ୍ଣୁପୁର ପଞ୍ଚାୟତ ଟୋଟାଲ। ସେପଟେ ବନ୍ୟା ପରିସ୍ଥିତିର ମୁକାବିଲା ଲାଗି ପ୍ରଶାସନ ପକ୍ଷରୁ ଏକ ସ୍କ୍ୱାଡ ଗଠନ ହୋଇଛି। ତଳିଆ ଅଞ୍ଚଳବାସୀଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ବିପଦରେ ଥିବା 4 blocks ତହସିଲଦାର, ବିଡିଓଙ୍କୁ ଆଲର୍ଟ ରହିବା ପାଇଁ କୁହାଯାଇଛି। ଓଡ୍ରାଫ, ଏନ୍ଡିଆର୍ଏଫ୍ ଟିମ୍ ପ୍ରସ୍ତୁତ ଥିବାବେଳେ ଶୁଖିଲା ଖାଦ୍ୟ ମହଜୁଦ ରଖାଯାଇଛି। ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି, କାହିଁକି ନା ବର୍ତ୍ତମାନ ରୁଆ ରୁଇକି ଆସିଲା ପରେ ସେ ପାଣିଟା ଯିବା ଫଳରେ ହେଇଛି କ'ଣ ନା ସେ ଧାନ ଗଛ ଗୁଡ଼ିକ ଭାସିଯାଇଛି, ତେଣୁ ଇଏ ହେଉଛି ବଡ଼ ସମସ୍ୟା। ଏଇ ଯେଉଁ ୟେସ୍ ବାତ୍ୟା ପରେ ଯେଉଁ ଆମର ବନ୍ୟା ଆସିଥିଲା, ତା ପରେ ପରେ ଲୋକମାନେ ଏଇଟା ଯେଉଁ ଚାଷ କାର୍ଯ୍ୟ ସାରିଥିଲେ, ଜଷ୍ଟ ରୁଆରୁଇ କାର୍ଯ୍ୟ ସାରି ବର୍ତ୍ତମାନ ଠିକ୍ ସମୟରେ ଚାଷୀଙ୍କ ମେରୁଦଣ୍ଡରେ ପାହାଡ଼ ପଡ଼ିଲା ଏଇ ବନ୍ୟାଟା। ଗାଲୁଡ଼ି ବ୍ୟାରେଜ୍ର 10 gates ଓ ଚାନ୍ଦୁଲି ବ୍ୟାରେଜ୍ର 1 gate ଖୋଲାଯିବାରୁ ସୁବର୍ଣ୍ଣରେଖା ନଦୀରେ ଜଳସ୍ତର ବଢ଼ିଛି, ଫଳରେ ଏବେ ଆଖପାଖ ଗାଁ ସମ୍ପୂର୍ଣ୍ଣ ଜଳଘେରରେ। ବାତ୍ୟା ୟସ୍ କ୍ଷୟକ୍ଷତିର ଭରଣ ପୋଷଣ ହୋଇନଥିବା ବେଳେ ଏବେ ବନ୍ୟାରେ କଲବଲ ଜନଜୀବନ। ବାଲେଶ୍ୱରରୁ ପ୍ରକାଶ ମହାନ୍ତିଙ୍କ ସହ ଗୋପବନ୍ଧୁ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।